ଆପଣମାନେ ସମସ୍ତେ ଜାଣିଥିବେ ଆମ ପ୍ରଧାନମନ୍ତ୍ରୀ ଏଇ କିଛିଦିନ ତଳେ ନୂଆ ପ୍ୟାକେଜ୍ ଘୋଷଣା କରିଥିଲେ, ଯାହାକି 1.70 ଲକ୍ଷ କରୋଡ଼ ଟଙ୍କାରେ ଆପଣଙ୍କର ପ୍ୟାକେଜ୍ ଆସିଥିଲା। ଆଉ ଏଇ ପ୍ୟାକେଜ୍ରେ ବହୁତ କିଛି ଘୋଷଣା ଥିଲା, ତା ମଧ୍ୟରେ ଗରିବ କଲ୍ୟାଣ ଯୋଜନା ବି ରହିଥିଲା, ଯେଉଁଥିରେ କି ଆପଣ ଜାଣିଥିବେ 3ଟି ଫ୍ରି ସିଲିଣ୍ଡର, ଜନଧନ ଆକାଉଣ୍ଟ, ତା ଛଡ଼ା ଆପଣଙ୍କର PM କିଷାନ ପଇସା, ସବୁ କିଛି ମଧ୍ୟ ଆର ଭିତରେ ରହିଥିଲା। ତା ଛଡ଼ା ଆଉ ଗୋଟିଏ ରହିଥିଲା ଯେଉଁଥିରେ କି ଦେଖିପାରୁଥିବେ, ଗରିବ କଲ୍ୟାଣ ଅନ୍ନ ଯୋଜନା, ଯେଉଁଟାକି ଇଏ ତା'ର ଅଫିସିଆଲ PDF ସବୁ ମଧ୍ୟ ମେନ୍ସନ୍ ଅଛି, ଯାହାର ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପ୍ସନ୍ ଦେଇଛି। ଆପଣ ଚାହିଁଲେ PDFକୁ ଚେକ୍ କରିବା ପାଇଁ କେଉଁ ଯୋଜନାରେ କେତେ ପଇସା ଆପଣ ମିଳିବ ବୋଲି ଦେଖନ୍ତୁ। ଇଏ ହେଉଛି ଗରିବ କଲ୍ୟାଣ ଅନ୍ନ ଯୋଜନା। ତେବେ ଏଥିରେ ଆପଣଙ୍କୁ କ'ଣ କ'ଣ ମିଳିବ, ତାହାର ଲିଷ୍ଟ କିପରି ଦେଖିବେ, ସବୁକିଛି ମୁଁ ଆପଣଙ୍କୁ ଡିଟେଲ୍ସ ଭାଇ କହିବି, ଆପଣ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ତ ଦେଖନ୍ତୁ, ଏବେ ଏବେ କୋହଳରେ ସମ୍ବାଦ ନ୍ୟୁଜ୍ ଉପରେ ମଧ୍ୟ ବାହାରି ଆସିଛି, ବିନା ମୂଲ୍ୟରେ ପୁଣି ମିଳିବ ଚାଉଳ ଡାଲି, ଯାହାକି 12 ଏପ୍ରିଲ 2020ର ଫ୍ରେଶ୍ ଅପଡ଼େଟ୍ ବାହାରି ଆସିଛି। କ'ଣ ବାହାରିଛି ଦେଖନ୍ତୁ, ଆପଣ ନିଜେ ଦେଖିପାରୁଥିବେ କି ମୁଣ୍ଡ ପିଛା ମାସକୁ 5 କେଜି ଚାଉଳ ଦିଆଯିବ, ପରିବାର ପିଛା ମାସକୁ 1 କେଜି ହଡ଼ର ଡାଲି 3 ମାସ ପାଇଁ ଦିଆଯିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ, ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନ୍ତର୍ଭୁକ୍ତ ଲୋକଙ୍କୁ ମିଳିବ, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ହିତାଧିକାରୀ ବି ପାଇବେ, ଯେଉଁଥିରେ କି ନାଇଁ ଦେଖିପାରୁଥିବେ ଆପଣ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଯେଉଁମାନେ ଅନ୍ତର୍ଭୁକ୍ତ ସେମାନେ ମଧ୍ୟ ମିଳିପାରିବ, ଠିକ୍ ଅଛି। ତେବେ ଆପଣ ଏହାକୁ କିପରି ମିଳିବ, କାହାକୁ ମିଳିବ, କିପରି ଜାଣିବେ, ଯାହାର ଲିଷ୍ଟ ମଧ୍ୟ ମୁଁ ଆପଣଙ୍କୁ ଦେଖିବି, ଆସନ୍ତୁ ଜାଣିବା ତା'ର ଲିଷ୍ଟ ଗୁଡ଼ିକ। ତ ଫ୍ରେଣ୍ଡସ୍, ଲିଷ୍ଟ ଦେଖିବା ପାଇଁ ହେଲେ ଆପଣ ଯେଉଁ ଏବେ ଭିଡ଼ିଓ ଦେଖୁଛନ୍ତି ଟାଇଟଲ୍ରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପ୍ସନ୍ରେ ଆମେ ଏକ ଲିଙ୍କ୍ ଦେଇଛୁ, ଯାହାକୁ ସେ ଲିଙ୍କ୍ରେ କ୍ଲିକ୍ କରିକି ଆପଣ ଏଇ ପେଜ୍କୁ ଆସିବେ। ଲିଙ୍କ୍ରେ ଯେପରି କ୍ଲିକ୍ କରିବେ ଆପଣ ସାର ଏମିତି କିଛି ଓପନ୍ ହେବ। ତ ଏଇଠି ଫାଷ୍ଟ ଅଫ୍ ଅଲ୍ ଆପଣ ନିଜର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ତ ଯେହେତୁ ବାଲେଶ୍ୱର, ମୁଁ ବାଲେଶ୍ୱର କରିଦେଲି, ଆପଣ ନିଜ ନିଜର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେବେ। ତା'ପରେ ବ୍ଲକ୍, ଆପଣଙ୍କର ଯେଉଁ ବ୍ଲକ୍ ଥିବ ସେଇ ବ୍ଲକ୍ ବି ମଧ୍ୟ ସିଲେକ୍ଟ କରିନେବେ, ତ ମୁଁ ଗୋଟେ ବ୍ଲକ୍ ଦେଇଦେଲି। ତା'ପରେ ଏଇଠି ଲେଖା ହେଇଛି ଦେଖନ୍ତୁ FPS, ତେବେ ଏବେ FPSରେ କ'ଣ ଦେବେ ନା ଆପଣଙ୍କର ଯେଉଁଠୁ ରାସନ ନେଉଛନ୍ତି ଆପଣଙ୍କର ଡିଲର୍ଙ୍କ ନାମ କ'ଣ, ଯାହା ବି ଆପଣଙ୍କର ଡିଲର୍ଙ୍କ ନାମ ଥିବ ସେଇ ଡିଲର୍ଙ୍କ ନାମ ଏଇଠି ଦେଇଦେବେ, ତ ମୁଁ ଯେକୌଣସି ଗୋଟିଏ ଦେଇଦେଲି। ତା'ପରେ ଗେଟ୍ ରିପୋର୍ଟ ଅଛି, ଗେଟ୍ ରିପୋର୍ଟରେ କ୍ଲିକ୍ କରିବେ, ଏଇଠି ଦେଖିବେ ଆପଣଙ୍କ ସାମ୍ନାରେ ସମସ୍ତମାନଙ୍କର ଲିଷ୍ଟ ବାହାରି ଆସିବ, ଯେଉଁ ଯେଉଁମାନଙ୍କର ଲିଷ୍ଟ ଆସିବ ସେଇମାନଙ୍କୁ ହିଁ ମଧ୍ୟ ରାସନ ମିଳିପାରିବ, ଯେଉଁଟାକି ଦେଖନ୍ତୁ ଏଇଭଳି ଭାବରେ ଲୋଡ଼ିଂ ହେଉଛି। ତ ନିଶ୍ଚିତ ବହୁତ ଜଲ୍ଦି ଦେଖନ୍ତୁ ଲିଷ୍ଟ ଆସିଲା, ତ ଏଇ ହେଉଛି ସେଇ ଲିଷ୍ଟ ଯେଉଁମାନଙ୍କର ଲିଷ୍ଟରେ ନାମ ଥିବ, ମୁଣ୍ଡ ପିଛା ଆପଣଙ୍କୁ 5 କିଲୋ ଚାଉଳ ମିଳିବ, ପରିବାର ପିଛା ଆପଣଙ୍କୁ ହଡ଼ର ଡାଲି କିଲେ ଲେଖାଏଁ ମିଳିବ, ଯେଉଁଟାକି 3 ମାସ ପର୍ଯ୍ୟନ୍ତ ଏପ୍ରିଲ, ମେ, ଜୁନ୍ ଏଇ 3 ମାସ ଆପଣଙ୍କୁ ମିଳିବ ସମ୍ପୂର୍ଣ୍ଣ ମାଗଣାରେ। ଆପଣଙ୍କ ଯାହା ବି ରାସନ ମିଳିବା କଥା ସିଏ ମିଳିବ, ଇଏ ଏକ୍ସଟ୍ରା ମଧ୍ୟ ଆପଣଙ୍କୁ ଗରିବ କଲ୍ୟାଣ ଅନ୍ନ ଯୋଜନା ମାଧ୍ୟମରେ ଏସବୁ ଜିନିଷ ମିଳିବ। ତେବେ ଯାଆନ୍ତୁ ଲିଙ୍କ୍ରେ ଚେକ୍ କରନ୍ତୁ, ତା ଛଡ଼ା ନିହାତି କମେଣ୍ଟ କରି ଜଣାଇବେ ଆପଣମାନଙ୍କର ରାସନ କାର୍ଡ଼ ଅଛି କି ନାହିଁ।